ଲୋକ ପଚାରନ୍ତି ଆପଣ କ'ଣ ଆଗରେ କ'ଣ କରିବେ, ଟିକେଟ କେଉଁଠି ମିଳୁଛି, କ'ଣ କହୁଛି? ମୁଁ କହିଲି ନାଇଁ ସେ କେଉଁଠି ମିଳୁଛି, ହକି ଟିକେଟ କେଉଁଠି ଆମେ ଜାଣିପାରୁନି, ହକି ଟିକେଟ ଗୁଡ଼ା କେଉଁଠି ମିଳିଲା ଆମେ ଜାଣିପାରୁନି, ଆଉ ଇଏ ଟିକେଟ ଗୁଡ଼ା କେଉଁଠି ମିଳୁଛି ଆମେ ଜାଣିଛୁ, ଆଉ ମୋର ଜାଣିବାର ଇଚ୍ଛା ନାହିଁ। ନେତୃତ୍ୱ ମୋତେ କହିଛନ୍ତି ବ୍ଲାଇଣ୍ଡଲି ଯିଏ ଆସୁ ତାକୁ ସାହାଯ୍ୟ କର, ପାଛ ଉଚ୍ଚାର କରିବନି। ଏ ଆର୍ ଏସ୍ ଏସ୍ ସରକାର ରହୁଛନ୍ତି, ସେମାନେ କ'ଣ ତାଙ୍କ ନିଜ ଲୋକ ନହେଲେ ସେମାନେ ରେସ୍ପନ୍ସ ଦିଅନ୍ତି, କିନ୍ତୁ ଏମାନେ ଏତେ ସିକୁଲାର, ଗୋଟେ ସିକୁଲାର ୱାର୍ଡ ଗୋଟେ ଆମେ କହୁ। କାରଣ ଏଠି ମୋତେ କହିଲେ ଆପଣ ବିଜେପି ଆସିବ କି ଆସିବନି, ମୁଁ କହିଲି ନାଇଁ ଆସିପାରିବନି, ନା କାହିଁକି ନା ଯେତେପର୍ଯ୍ୟନ୍ତ 15% ମୁସଲମାନ ନହେବେ ତାହେଲେ ବିଜେପି ସେତେବେଳେ ତାର ଖେଳ ଆରମ୍ଭ କରନ୍ତି। ଏଇ ଯେଉଁ ଡିଭିଜନ ବିଜେପି କେତେବେଳେ ଖେଳ ଆରମ୍ଭ କରେ, ଯେତେବେଳେ ଗୋଟେ କ୍ରିଟିକାଲ ଆମାଉଣ୍ଟ ମୁସଲିମ, ଅନଫର୍ଚୁନେଟଲି ବା ଫର୍ଚୁନେଟଲି ସେ କ୍ରିଟିକାଲ ଆମାଉଣ୍ଟ ନମ୍ବର ପୋଲିସ ମୁସଲମାନ ନାହାନ୍ତି, ଏଠି କମ୍ ଅଛନ୍ତି, ମିଶିକି ଅଛନ୍ତି, କିନ୍ତୁ ସେମାନେ ଏଇ ଯେଉଁ ଗଣ୍ଡଗୋଳିଆ କାମ କରିପାରନ୍ତି ଆପଣ ଜାଣିବି ପାରୁନାହାନ୍ତି। ଏମାନେ କେତେ ମାରାତ୍ମକ ଏଇ ପାର୍ଟିଟା, ଆମେ ଦେଖିଛୁ କମ୍ୟୁନାଲ ରାଇଟ୍ ଆମେ ସମ୍ଭାଳିଛୁ ବମ୍ବେରେ, ସେଇ ଯୋଗୁଁ ଏଠି ସେମାନେ ଖେଳ କରିପାରୁନାହାନ୍ତି। ଆଉ ଯଦି ସିକ୍ୟୁଲାର ଭଳିଆ ଗୋଟିଏ ଲୋକ ମୁଁ ଦେଖିଛି ଆଜି ପର୍ଯ୍ୟନ୍ତ, କେଉଁ ଜାତି କ'ଣ, ଧର୍ମ କ'ଣ, ଇଏ କ'ଣ, କିଛି ନାହିଁ, ସେ ହେଉଛନ୍ତି ଗୋଟିଏ ଲୋକ ନବୀନ। ଆମେ ଅନ୍ୟ ଜିନିଷ ଦେଖାଇ କଥା ଡିସ୍କସନ୍ ହେଉଛୁ, କାରଣ ଏଠି ସେଭଳିଆ ରାଇଟ୍ ଡଙ୍ଗା ଭଙ୍ଗା ନାହିଁ। କିନ୍ତୁ ଆପଣମାନେ ଯଦି ମହାରାଷ୍ଟ୍ର କିମ୍ବା ୟୁପିରେ ଜାଣିବେ, ମାନେ ଜାଣିପାରିବେ ମାଇନୋରିଟି ମାନଙ୍କର କ'ଣ ଅବସ୍ଥା, ଏଠି ଆମେ ଜାଣିପାରୁନୁ, କାରଣ ସେ ଭଳିଆ ନାହିଁ ସେଠି ଆମର ଶାସନଟା ଚାଲିଛି। ସିକୁଲାର ଜିନିଷଟା ମାନେ ସମସ୍ତଙ୍କୁ ସମାନ ଭାବେ ଦେଖିବା, ସିକୁଲାର ମାନେ ଆଉ କିଛି ନୁହଁ, ସମସ୍ତେ ସମାନ, ସେଟା କେବଳ ଏଇ ଗୋଟିଏ ବ୍ୟକ୍ତି ମଧ୍ୟ ପୁରା ଇଣ୍ଡିଆରେ ଆମର ନବୀନ ବାବୁ, ସେଇ ଜିନିଷଟା ଏଇ ବୟସରେ ମୋତେ ଭାଗ୍ୟଟା ମିଳିଛି। ଆପଣମାନେ ମୋତେ ଇଲେକ୍ସନ ଫିଲେକ୍ସନ ଆଗରେ କ'ଣ ଜିତିବି, ଟିକେଟ ଦେବି, କ'ଣ ଦେବି, ମୋର ଆଦୌ ଚିନ୍ତା ନାହିଁ ସେଗୁଡ଼ା, ମୁଁ କହିଦେଉଛି ମୋତେ। ଲୋକ ପଚାରନ୍ତି ଆପଣ କ'ଣ ଆଗରେ କ'ଣ କରିବେ, ଟିକେଟ କେଉଁଠି ମିଳୁଛି, କ'ଣ କହୁଛି? ମୁଁ କହିଲି ନାଇଁ ସେ କେଉଁଠି ମିଳୁଛି, ହକି ଟିକେଟ କେଉଁଠି ଆମେ ଜାଣିପାରୁନି, ହକି ଟିକେଟ ଗୁଡ଼ା କେଉଁଠି ମିଳିଲା ଆମେ ଜାଣିପାରୁନି, ଆଉ ଇଏ ଟିକେଟ ଗୁଡ଼ା କେଉଁଠି ମିଳୁଛି ଆମେ ଜାଣିଛୁ, ଆଉ ମୋର ଜାଣିବାର ଇଚ୍ଛା ନାହିଁ। ଏଇ କାମଟା ଆମକୁ କାମ କରିବାକୁ ସେବା କରିବାକୁ ସୁଯୋଗଟା ମିଳୁଛି, ଏଇଟା ବହୁତ ବଡ଼ ଜିନିଷ। ମୁଁ ଯଦି ରିଟାୟର୍ଡ ହେଇକି ଆସିଥାନ୍ତି, ସେ ନଖ ଘୋଷୁଥାନ୍ତି, ନହେଲେ ଗୋଟେ ଲାଫିଂ କ୍ଲବ୍ ଜଏନ୍ କରିଥାନ୍ତି, ଗୋଟା କରୁଛନ୍ତି ଆଇଏସ୍ଆଇପିଏସ୍ ଗୁଡ଼ା, ନହେଲେ କେଉଁ ନାତି ସମର୍ଥନ୍ତି କେଉଁ ଫରେନ୍ ଡେ। ଏଇ ଯେଉଁ ତମମାନେ ଆପଣମାନେ ସହ ମିଶିବାକୁ ଯେଉଁ ସୁଯୋଗଟା ମିଳୁଛି, ସେଇଟା ବହୁତ ବଡ଼ ସୁଯୋଗ ମୋତେ ଦେଇଛି ଏ ବିଜେଡ଼ି, ବହୁତ ବଡ଼ ସୁଯୋଗ ନବୀନ ବାବୁ ଦେଇଛନ୍ତି, ଆଉ ସେଇ ଯୋଗୁଁ ମୁଁ କୃତଜ୍ଞ। ମୁଁ ମୋତେ ଟିକେ ଆଜ୍ଞା ଦେବେ, ମୋ ଦୁଇ ତିନିଟା କାମ ଅଛି, ମୁଁ କହିଛି।